ସ୍ମାର୍ଟ ସ୍କୁଲର ବିକଳ ସତ। ଫଟା କାନ୍ଥରେ ମରାଯାଇଛି ରଙ୍ଗ। ଦରବରିଆ ଭାବେ ନିମ୍ନମାନର କାମ ସାରି ଠିକାଦାର ଛୁ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ଶିଳୁଆପଦା ବ୍ଲକ ଅଧୀନରେ ରହିଛି ଶିଳୁଆପଦା ଉଚ୍ଚ ବିଦ୍ୟାଳୟ। 5G ଯୋଜନାରେ ସ୍କୁଲର ଉନ୍ନତିକରଣ କରାଗଲା। ଏଥିପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସିଲା। ମାତ୍ର ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ ନିମ୍ନମାନର କାମ କରି ଟଙ୍କା ଚଳୁ କରିଥିବାର ଅଭିଯୋଗ ହୋଇଛି। ସ୍କୁଲରେ ବସିଥିବା ଟାଇଲ୍ କାମ ବି ନିମ୍ନମାନର ହୋଇଛି। ସ୍କୁଲରେ ରଙ୍ଗ ଦିଆଯାଇଛି, ମାତ୍ର କାନ୍ଥରେ ଥିବା ବଡ଼ ବଡ଼ ଫାଟ ମରାମତି କରାଯାଇନି। ଏହା ଉପରେ ତରବରିଆ ଭାବେ ଦିଆଯାଇଛି ରଙ୍ଗ। ମାତ୍ର ଦିନ କେଇଟା ଗଲାଣି, ପୁଣି ଏହି ଫଟା ବାହାରକୁ ଦିଶିଲାଣି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। 5G କାମ ଯେଉଁ କଲେ ସେଇ 5G ଏପର୍ଯ୍ୟନ୍ତ କିଛି ନାହିଁ। ସେ ଟାଇଲ୍ ସବୁ ଉଠିଗଲାଣି, ଘର ଭଙ୍ଗା ଫଟା ହୋଇଗଲାଣି, ଛାତରୁ ପାଣି ଲିକ୍ କଲାଣି। 5G ନାଁରେ ସରକାର ଅତରିଆ କାମ ଆରମ୍ଭ କଲେ, ସେଇ ଟଙ୍କାକୁ ନେଇ ଇଲେକ୍ସନରେ ଖର୍ଚ୍ଚ କଲେ। ଆଉ 5G ଖାଲି 5G ନାଁଟା, କିନ୍ତୁ 5G କିଛି ତାର ଉନ୍ନତିମୂଳକ କାମ ନାହିଁ। 5G କାମରେ ଯେତିକି ହେଉଛି ତ ସବୁ ଟାଇଲ୍ ଫାଇଲ୍ ସବୁ ଉଠିଯାଉଛି, କଥା କିଛି କାମକୁ ଲାଗୁନି। ଆଉ ସବୁ ଯେତିକି ପଇସା ଆସୁଛି ସବୁ ପଇସା ତ ରାଜନୀତିବାଲା ସବୁ ମାଟି ସାରୁଛନ୍ତି। ଆଉ 5G କାମ କାଡ଼ୁ ହେବ, ଯାହା କିଛି ହେଉଛି ସବୁ ତ 2 ନମ୍ବରୀ କାମ ଚାଲିଛି। ଆଉ ଏ କାମ ତ ଦେଖୁଛନ୍ତି ସମସ୍ତେ, ଦୁନିଆଟା ଯେତେ ଅଛନ୍ତି ଆମର ଗ୍ରାମବାସୀମାନେ ସମସ୍ତେ ଦେଖୁଛନ୍ତି ଯେ 5G କାମ କିଛି କାମକୁ ନାହିଁ। 2 ମାସ ଗଲାଣି, ଭାଙ୍ଗିବାକୁ ବସିଲାଣି ସ୍କୁଲ ଘର। ଏପରିକି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଛାତ୍ରଛାତ୍ରୀଙ୍କ ଟଏଲେଟ୍। ଶୌଚାଳୟ ନଥିବାରୁ ଛାତ୍ରଛାତ୍ରୀମାନେ ସମସ୍ୟାରେ ପଡ଼ୁଛନ୍ତି। କିଛି ସ୍ଥାନରେ ଘର ନିର୍ମାଣ ହୋଇଛି, ମାତ୍ର ପାଣି ଦିଆଯାଇ ନଥିବାରୁ ଏହା ଦୁର୍ବଳ ହେବାକୁ ବସିଲାଣି। ଏଭଳି ରାତାରାତି କାମ ସାରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଛାତ୍ରମାନଙ୍କ ଜୀବନକୁ ନେଇକି ଏଠି ଖେଳ ଖେଳା ହେଉଛି। ଏଠି ବିଭିନ୍ନ ସମୟରେ ଆମେ ଶୁଣିଛୁ ଛାତ୍ରମାନଙ୍କୁ ଆମେ ସ୍କୁଲରେ ଏଠି ଶିକ୍ଷକ ନାହାନ୍ତି, ତଥାପି ଏ ପଞ୍ଚାୟତ ଇଲେକ୍ସନ୍ ଆସିବା ବେଳକୁ ଏମାନେ 5G ଆଳରେ ବିଭିନ୍ନ ପ୍ରକାର ନିମ୍ନମାନର କାମ କଲେ, ଏବଂ ସେ କାମ କିଏ କରିବ? BJDର ଯେଉଁମାନେ କର୍ମୀ ଅଛନ୍ତି ତାଙ୍କୁ ଦିଆହେଲା, ଏବଂ ସେହି କାମକୁ ସେମାନେ ସେଇଥିରେ ଆମେ ନିମ୍ନମାନର କାମ କଲେ, ଏବଂ ତରବରିଆରୁ ସେ କାମକୁ କରି ସେଥିରୁ ଯେଉଁ ଟଙ୍କା ବାହାରିଲା ସେ ଟଙ୍କାକୁ ସେମାନେ ପଞ୍ଚାୟତ ଇଲେକ୍ସନ୍ରେ ଲଗେଇଲେ। ଆଜ୍ଞା, ୟାଠୁ ଦୁଃଖ ପରିତାର ବିଷୟ କିଛି ନାହିଁ। ସ୍ମାର୍ଟ ସ୍କୁଲର ସତ, ଖାଇଗଲେ ସ୍କୁଲ ଟଙ୍କା, ନିମ୍ନମାନର କାମ କରି ଠିକାଦାର ଛୁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ମୟୂରଭଞ୍ଜ ମୋରଡାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।